କାଳିଆ ଯୋଜନା ପାଇଁ ପୁଣି ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି ଶୀଘ୍ର ଅନଲାଇନ୍ ଆବେଦନ କରିନିଅନ୍ତୁ। ଅନଲାଇନ୍ ଆବେଦନ ତାରିଖ 3 ଅକ୍ଟୋବର 2023ରୁ 31 ଡିସେମ୍ବର 2023 ତାରିଖ ପର୍ଯ୍ୟନ୍ତ ରହିବ। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ହେଇ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଦେଖିବା କିପରି ଅନଲାଇନ୍ ଆବେଦନ କରିବେ ନିର୍ଭୁଲ ଭାବରେ ଏବଂ କାଳିଆ ଟଙ୍କା ପାଇଁ ଯୋଗ୍ୟ ହେବେ। ଆପଣ ପ୍ରଥମେ ଗୁଗଲରେ କାଳିଆ ଯୋଜନା ଟାଇପ୍ କରି ସର୍ଚ୍ଚ କରନ୍ତୁ। ଏହାପରେ କାଳିଆ ପୋର୍ଟାଲ ଅପସନ୍କୁ ଯାଆନ୍ତୁ। ଏହାପରେ ଦେଖନ୍ତୁ ଆପଣଙ୍କୁ କ'ଣ ଡକୁମେଣ୍ଟ ଲାଗିବ। ଯଦି ଆପଣ ସ୍ମଲ୍ କିମ୍ବା ମାର୍ଜିନାଲ୍ ଫାର୍ମର ହୋଇଥିବେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ର କପି ଦେବାକୁ ପଡ଼ିବ ଏବଂ ଯଦି ଆପଣ ଲ୍ୟାଣ୍ଡଲେସ୍ ହୋଇଥିବେ ତାହେଲେ ଆପଣଙ୍କୁ MJNREGA କାର୍ଡ଼ର ଫଟୋକପି ଦେବାକୁ ପଡ଼ିବ। ତାହେଲେ ଆଗକୁ ଯିବା, ପ୍ରୋସିଡ଼ କରନ୍ତୁ ଏଠାରେ ଏବଂ ଆପଣଙ୍କର ଆଧାର ଏବଂ ରେସନ କାର୍ଡ଼ ନମ୍ବର ଟାଇପ୍ କରିଦିଅନ୍ତୁ। ଆଧାର କାର୍ଡ଼ ଏବଂ ରେସନ କାର୍ଡ଼ ନମ୍ବର ଦେଲା ପରେ ଶୋ ଅପସନ୍ ଯେଉଁ ଅଛି ସେଠାରେ କ୍ଲିକ୍ କରନ୍ତୁ। ଏହାପରେ ତଳେ ଯେଉଁ ଡିକ୍ଲାରେସନ୍ ଅଛି ସିଲେକ୍ଟ କରନ୍ତୁ ଏବଂ ଭେରିଫାଏ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ସେହି ମୋବାଇଲ ନମ୍ବରକୁ OTP ଯାଇଥିବ ଏବଂ ସେହି OTP ନମ୍ବର ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଭେରିଫାଏରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ମୋବାଇଲ ନମ୍ବର ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ରିମାର୍କରେ ଓକେ ଟାଇପ୍ କରିଦିଅନ୍ତୁ ଏବଂ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ ଏଠାରେ ଆପଣଙ୍କର EQC କମ୍ପ୍ଲିଟ୍ ହୋଇଯାଇଛି। ଓକେ କରିଦିଅନ୍ତୁ। ଓକେ କଲାପରେ ଦେଖନ୍ତୁ ଆପଣଙ୍କର ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଆସିଯାଇଛି। ଫାର୍ମର ଡିଟେଲ୍ସ, ଆପଣଙ୍କର ଡିଟେଲ୍ସ ଆଧାର ନମ୍ବର, ଆପଣଙ୍କର ଆଡ୍ରେସ୍, ନାମ ଏବଂ ପିତାଙ୍କ ନାମ ଆସିଯାଇଛି। ଏଠାରେ ଦେଖନ୍ତୁ ଆପଣଙ୍କର EQC ଭେରିଫାଇଡ଼୍ ହୋଇଯାଇଛି। ଗ୍ରିଭେନ୍ସ କ୍ୟାଟାଗୋରୀ ଆପଣ ଯଦି ପ୍ରଥମ ଥର ପାଇଁ ଅନଲାଇନ୍ ଆବେଦନ କରୁଛନ୍ତି ଇନଷ୍ଟଲମେଣ୍ଟ ନଟ୍ ରିସିଭ୍ ସିଲେକ୍ଟ କରନ୍ତୁ। ଏହାପରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣଙ୍କର ଆଧାର ନମ୍ବର, ନାମ, ଜେଣ୍ଡର ଏବଂ ମୋବାଇଲ ନମ୍ବର ଅଟୋମେଟିକ୍ ଆସିଯାଇଥିବ। ମେରିଟାଲ ଷ୍ଟାଟସ୍ ଆପଣ ବିବାହିତ ନା ଅବିବାହିତ ସିଲେକ୍ଟ କରନ୍ତୁ। ମେରିଟ୍, ଅନମେରିଟ୍। ଯଦି ଆପଣ ମେରିଟ୍ ଆପଣଙ୍କର ସ୍ତ୍ରୀର ନାମ ଏଠାରେ ଟାଇପ୍ କରନ୍ତୁ ସ୍ପୋଉସ୍ ନେମ୍ରେ। ଯଦି ଆପଣ ଅନମେରିଟ୍ ଦେବାକୁ ପଡ଼ିବନି। ଫାଦର୍ସ ନେମ୍ ଆପଣଙ୍କର ବାପାଙ୍କ ନାମ ଟାଇପ୍ କରନ୍ତୁ। ମଦର୍ସ ନେମ୍ ଆପଣଙ୍କର ମାଆଙ୍କର ନାମ ଟାଇପ୍ କରନ୍ତୁ। ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ଭିଲେଜ ଟାଇପ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର କ୍ୟାଟାଗୋରୀ ST, SC, OBC, ଜେନେରାଲ ସିଲେକ୍ଟ କରନ୍ତୁ। ଏହାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣ ଆଗରୁ କେବେ ଅନଲାଇନ୍ କରିଥିଲେ ତାହେଲେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆସିଯାଇଥିବ। ଯଦି ଆପଣଙ୍କର ଆକାଉଣ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି ଏଠାରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଫିଲ୍ଅପ୍ କରନ୍ତୁ। ବ୍ୟାଙ୍କର ନାମ, ବ୍ରାଞ୍ଚର ନାମ, ଆକାଉଣ୍ଟ ହୋଲ୍ଡର୍ସ ନେମ୍ ଆପଣଙ୍କର ନାମ, ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର, କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ଥରେ ଟାଇପ୍ କରନ୍ତୁ। ଏହାପରେ ଦେଖନ୍ତୁ ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ ଆପଣଙ୍କର ଜମିର ବିବରଣୀ। ଆପଣ ଯଦି ଲ୍ୟାଣ୍ଡଲେସ୍ ଫାର୍ମର କ୍ୟାଟାଗୋରୀ ଲ୍ୟାଣ୍ଡଲେସ୍ ତାହେଲେ ଆପଣଙ୍କୁ ଜବ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣ ସ୍ମଲ୍ କିମ୍ବା ମାର୍ଜିନାଲ୍ ଫାର୍ମର ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର, ତହସିଲ, RI ଏବଂ ଆପଣଙ୍କର ପ୍ଲଟ୍ର ଏରିଆ କେତେ ଏଠାରେ ଟାଇପ୍ କରନ୍ତୁ। ଓନରସିପ୍ ଲ୍ୟାଣ୍ଡ ହୋଲ୍ଡର ଆପଣଙ୍କର ଲ୍ୟାଣ୍ଡ ସିଙ୍ଗିଲ୍ ନା ଜଏଣ୍ଟ ଅଛି ସିଲେକ୍ଟ କରନ୍ତୁ। ଏହାପରେ ଦେଖନ୍ତୁ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ। ଏଠାରେ ଫ୍ୟାମିଲି ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ରେସନ କାର୍ଡ଼ ଅନୁସାରେ ଡିଟେଲ୍ସ ଆସିଯାଇଥିବ। ଏହାପରେ ଅପଲୋଡ଼ ଡକୁମେଣ୍ଟ
ଆପଣଙ୍କୁ କେଉଁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଅପଲୋଡ଼ ଫଟୋକପି ଅଫ୍ ପାସବୁକ୍ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ। ଆପଣଙ୍କର ପାସବୁକ୍ର ଫାଷ୍ଟ ପେଜ୍ ଏବଂ ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ର ଜାନୁଆରୀ 2021ରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଏଠାରେ ଅପଲୋଡ଼ କରିଦିଅନ୍ତୁ ଏବଂ ଅପଲୋଡ଼ ଫଟୋକପି ଲ୍ୟାଣ୍ଡ ରେକର୍ଡ଼, ଆପଣଙ୍କର ଜମି ପଟ୍ଟାର ଫଟୋ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଏହାପରେ ଡିକ୍ଲାରେସନ୍ ଆଇ ଏଗ୍ରିରେ ସିଲେକ୍ଟ କରନ୍ତୁ ଏବଂ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଆପଣଙ୍କର କାଲିଆ ପୋର୍ଟାଲରେ ସକ୍ସେସଫୁଲି ରେଜିଷ୍ଟରେଟ୍ ହୋଇଯାଇଛି। ଏଠାରେ ମୁଁ ଆପଣଙ୍କୁ ଗୋଟେ ଭଲ ପ୍ଲାନ୍ ଦେଉଛି। ଅନେକ ଲୋକ ଅନଲାଇନ୍ କରିଦିଅନ୍ତି ଏବଂ ଆଉ କିଛି ଚେଷ୍ଟା କରନ୍ତିନି। ଆପଣ କ'ଣ କରିବେ, କାଳିଆ ପୋର୍ଟାଲକୁ ଯାଇ ନୋ ୟୋର୍ ଆପ୍ଲିକେସନ୍ ଷ୍ଟାଟସ୍କୁ ଯାଇ ଆପଣଙ୍କର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଟାଇପ୍ କରି ଶୋ କରନ୍ତୁ। ଆପଣଙ୍କର ଷ୍ଟାଟସ୍ ଆସିଯିବ। ଦେଖନ୍ତୁ, ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍ ଆସିଯାଇଛି। ଏଠାରେ ଦେଖନ୍ତୁ ଲେଖା ହୋଇଛି ଭେରିଫିକେସନ୍ ପେଣ୍ଡିଂ ଏଟ୍ VW ଲେଭେଲ୍। ଆପଣ କ'ଣ କରିବେ, ଅନଲାଇନ୍ ସରିଲା ପରେ ଆପଣଙ୍କର ବ୍ଲକ ଏଗ୍ରିକଲଚର ଅଫିସକୁ ଯାଇ VW ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କୁ ଭେରିଫାଏ କରିବା ପାଇଁ କୁହନ୍ତୁ। ବ୍ଲକ ଏଗ୍ରିକଲଚର ଅଫିସର ଏବଂ VW ଭେରିଫାଏଡ୍ କଲା ପରେ CDAକୁ ଫରୱାର୍ଡ଼ କରନ୍ତି। ଯଦି ଏଠାରେ ସବୁ ଭେରିଫାଏଡ୍ ହୋଇଯିବେ, ତାହେଲେ ଆପଣ ନେକ୍ସଟ କାଳିଆ ଲିଷ୍ଟରେ ନିଜର ନାମ ଆସିବ ଏବଂ ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ।